ଆଜିଠାରୁ ଆରମ୍ଭ ହୋଇଯାଇଛି ଆନ୍ତର୍ଜାତିକ ରେଡ଼ିଓ ମେଳା। ଭୁବନେଶ୍ୱରର ଭଞ୍ଜ କଳାମଣ୍ଡପରେ ଆପଣମାନେ ଦେଖିପାରିବେ ଆନ୍ତର୍ଜାତୀୟ ରେଡ଼ିଓ ମେଳା। ଏହି ରେଡ଼ିଓ ମେଳାର ମୁଖ୍ୟ ଆକର୍ଷଣ ସାଜିଛି ସବୁଠାରୁ କ୍ଷୁଦ୍ର ରେଡ଼ିଓ। ଏହି ରେଡ଼ିଓକୁ ପ୍ରସ୍ତୁତ କରିଛନ୍ତି ସୁନାମଧନ୍ୟ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ଆମ ସହିତ ସେ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, କେମିତି ଏହାକୁ ପ୍ରସ୍ତୁତ କଲେ, ଏମିତି ଚିନ୍ତାଧାରା କାହିଁକି ମନକୁ ଆସିଲା? ଆକ୍ଚୁଆଲି ଏବେ ଭୁବନେଶ୍ୱରରେ 3 ଦିନ ପାଇଁ ଇଣ୍ଟରନ୍ୟାସନାଲ୍ ରେଡ଼ିଓ ଫେୟାର୍ ଆସିଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଲାଷ୍ଟ ଇୟର୍ ମୁଁ ଆସିପାରିନଥିଲି କିଛି ରିଜନ୍ରୁ, ତ ବହୁତ ଭଲ ଲାଗୁଛି ଦେଖିକି ଯେ ବହୁତ ପୁରୁଣା ପୁରୁଣା ରେଡ଼ିଓ ମୁଁ ଦେଖିବାକୁ ପାଉଛି, ଯେଉଁଟାକି ମୁଁ ଖାଲି ଫଟୋରେ ଦେଖିଥିଲି, ତାକୁ ମୁଁ ରିଏଲ୍ରେ ଦେଖୁଛି। ଇଭେନ୍ ସେଗୁଡ଼ା ପ୍ଲେ ହେଉଛି, ଏଇଠି ରିପେୟାର୍ କରିବା ପାଇଁ ବି ଅଛି, ତ ବହୁତ ସାରା ଜିନିଷ ଦେଖୁଛି, ବହୁତ ଭଲ ଲାଗୁଛି। ରେଡ଼ିଓ ଯେମିତି କହିବି କି ଛୋଟବେଳେ ମୋ ଜେଜେମାଙ୍କ ପାଖରୁ ମୁଁ ରେଡ଼ିଓ ଶୁଣିଥିଲି, ମୋ ମାମୁଁ ଘରେ ବି ମୁଁ ଆଈଙ୍କ ପାଖରୁ ରେଡ଼ିଓ ଶୁଣିଥିଲି, ତ ଯେତେବେଳେ ବଡ଼ ଦିନ ଦିନ ବଡ଼ ହେଲି, ତା'ପରେ ମୁଁ ଦେଖିଲି ଯେ ଲାଇକ୍ ଆମେ ମୋବାଇଲ୍କୁ ଆସିଗଲେ, ଟିଭିକୁ ଆସିଗଲେ, ଦେନ୍ ମୋବାଇଲ୍କୁ ଆସିଗଲେ, ଇଣ୍ଟରନେଟ୍ର ଜମାନା ଆସିଗଲା, ଡିଜିଟାଲ୍ ମିଡ଼ିଆର ଜମାନା ଆସିଗଲା, ତ ଆମେ ଅଟୋମେଟିକ୍ ରେଡ଼ିଓ ସେ କଲଚର୍ରୁ ହିଁ ବାହାରକୁ ଆସିଗଲେ। ତ ଏଇଟା ଗୋଟେ ଯେଉଁ ରେଡ଼ିଓ ଫେୟାର୍ ହେଇଛି, ଆମେ ଇଭେନ୍ ବହୁତ ୟଙ୍ଗ ପିଲାମାନେ ଯେଉଁମାନେ କି ଟିନେଜର୍ ଅଛନ୍ତି, ସେମାନେ ସବୁ ପୁରୁଣା ରେଡ଼ିଓ ଦେଖିପାରୁଛନ୍ତି, ତା ବିଷୟରେ ଜାଣିପାରୁଛନ୍ତି। ଆଜିକାଲି ପିଲାଙ୍କୁ ପଚାରିଲେ ବି କହିପାରିବେନି ରେଡ଼ିଓ କିଏ ଉଦ୍ଭାବନ କରିଥିଲେ, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ସେମାନେ ଜାଣିବା ଦରକାର ଯେ ରେଡ଼ିଓ ଗୋଟେ ଏତେ ସୁନ୍ଦର ଜିନିଷ ଯେଉଁଟାକି ସେଟା ଆମ ପିଲାଦିନର ମେମୋରିଜ୍ ଅଛି। ତ ସେଥିପାଇଁ ମୁଁ ଗୋଟେ ଛୋଟ ରେଡ଼ିଓ ବନେଇଛି ଯେ ଏଇ ମେମୋରିଜ୍କୁ ତାଜା ରଖିବା ପାଇଁକା, ତାକି ମୁଁ ମୋ ଘରେ ଏଇ ଜିନିଷ ରଖିପାରିବି, ଖୁସି ଲାଗିବ ସବୁବେଳେ ଦେଖିପାରିବି। ମ୍ୟାଡ଼ାମ୍, ସମୟ ବଦଳିଛି, ଆଜିର ଯୁବପିଢ଼ି ମଧ୍ୟ ଆଧୁନିକ ମୁହାଁ ହେଉଛନ୍ତି, ହେଲେ ଆପଣ ଏହି ସମୟରେ ରେଡ଼ିଓ କରୁଛନ୍ତି, କେମିତି ମୁଣ୍ଡକୁ ଏହି ଚିନ୍ତାଧାରା ଆସିଲା, କ'ଣ ପାଇଁ? ଯେତେବେଳେ ଇଣ୍ଟରନ୍ୟାସନାଲ୍ ରେଡ଼ିଓ ଫେୟାର୍ ବିଷୟରେ ମୁଁ ଜାଣିଲି, ସ୍ମୃତି ଭାଇ ମୋତେ କହିଲେ, ତ ମୋତେ କହିଲେ ତୁମେ ତ ସବୁବେଳେ କିଛି ୟୁନିକ୍ ବନାଅ, ତ କିଛି ଗୋଟେ ୟୁନିକ୍ ବନାଅ। ତ ମୁଁ ଆକ୍ଚୁଆଲି ଗୋଟେ ବଡ଼ ଜିନିଷ ଭାବିଥିଲି ବନେଇବା ପାଇଁ, ବଟ୍ ଟାଇମ୍ ବହୁତ କମ୍ ଥିଲା, ସମୟ ଜାଣିଛନ୍ତି ବହୁତ କମ୍ ମିଳେ, ତ ସେଥିପାଇଁ ଭାବିଲି କମ୍ ସମୟ ଭିତରେ କିଛି ୟୁନିକ୍ ବନେଇବି। ତ ମୁଁ କିଛି ରେଡ଼ିଓ ପିକ୍ଚର୍ ଯେମିତି ଦେଖୁଥିଲି, ତ ମୋତେ କିଛି ଗୋଟେ ଭିଣ୍ଟେଜ୍ ରେଡ଼ିଓ ବନେଇବାର ଥିଲା, ସେତେବେଳେ ମୁଁ ଏଇ ପିକ୍ଚର୍ଟା ଦେଖିଲି, ମୁଁ ଭାବିଲି କି ମୋ ପାଖରେ କ'ଣ କ'ଣ ଜିନିଷ ଆଭେଲେବଲ୍ ରହିବ ଯେଉଁଥିରେ କି ଏ ଜିନିଷ ମୋତେ ସାଙ୍ଗେ ସାଙ୍ଗେ ବନେଇବାର ଅଛି। ତ ମୁଁ ଦେଖିଲି ପିକ୍ଚର୍ ଅନୁସାରେ ମୁଁ ଘରେ ଜିନିଷ ଖୋଜିବାକୁ ଲାଗିଲି, କେଉଁ କେଉଁ ଜିନିଷ ମୋ ପାଖରେ ଆଭେଲେବଲ୍ ଅଛି, ତ ସବୁ ଜିନିଷ ମୋତେ ମୋ ହିସାବରେ ମିଳିଗଲା। ଫାର୍ଷ୍ଟ ମୁଁ ଏପରେ ସୋରିଷ ରଖିଥିଲି, ବଟ୍ ସୋରିଷ ରହିଲାନି, ଦେନ୍ ମୁଁ ମାଣ୍ଡିଆ ରଖିଲି, ତ ଏମିତି କିଛି ନା କିଛି ଗୋଟେ ଏକ୍ସପେରିମେଣ୍ଟ ସବୁବେଳେ ଚାଲେ। ତ ବହୁତ ଖୁସି ଲାଗୁଛି ଯେ ମୁଁ ରେଡ଼ିଓ ଫେୟାର୍ ପାଇଁ କିଛି ଗୋଟେ ଛୋଟ କଣ୍ଟ୍ରିବ୍ୟୁଟ୍ କରିପାରୁଛି, ଲୋକମାନେ ଆଟଲିଷ୍ଟ ଏ ଛୋଟ ମଡ଼େଲ୍କୁ ଦେଖିକି ଇଣ୍ଟରେଷ୍ଟେଡ୍ ହେଉଛନ୍ତି ରେଡ଼ିଓ ପାଇଁକା, ସେଇଟା ଗୋଟେ ମୁଁ ଚାହିଁବି ଯେ ମୋ ତରଫରୁ ମୁଁ ଗୋଟେ ସେଇ ଜିନିଷରେ ବହୁତ ଖୁସି ଅଛି ଯେ ଲୋକମାନେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ରେଡ଼ିଓ ପାଇଁକା ଆଜି ବି। ମ୍ୟାଡ଼ାମ୍, ଏ ରେଡ଼ିଓ ବନେଇବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା ଓ ଏ ରେଡ଼ିଓରେ କ'ଣ କ'ଣ ସବୁ ଲଗେଇଛନ୍ତି? ଏଇ ରେଡ଼ିଓ ବନେଇବା ପାଇଁ ମୋତେ 1 ଘଣ୍ଟା 15 ମିନିଟ୍ ଟାଇମ୍ ଲାଗିଲା, ଆଉ ଏଇଥିରେ ମୁଁ ଯେଉଁ ରେଡ଼ିଓ ବନେଇଛି ଏଇଟା ଷ୍ଟେପ୍ଲର୍ର ଡବା ଯେଉଁ ଅଛି, ସେ ଡବାରେ ଆକ୍ରିଲିକ୍ କଲର୍ ୟୁଜ୍ କରିଛି, ଆଉ ଏଇଠି ଯେଉଁ ହ୍ୟାଣ୍ଡଲର୍ ଅଛି, ଆଉ ଏଇଠି ଯେଉଁ ଗୋଟେ ଏମିତି ତାକୁ କ'ଣ କୁହନ୍ତି ତ ମୁଁ ଏକ୍ଜାକ୍ଟଲି ଜାଣିନି, ବଟ୍ ସେଇଟା ମୁଁ ଟୁଥପିକ୍ରେ ବନେଇଛି, ତା ଉପରେ ଗୋଟେ ମାଣ୍ଡିଆ ଲଗେଇଛି, ଆଉ ସେ ଯେଉଁ ବଟନ୍ ଗୁଡ଼ା ଥାଏ, ଏ ବଟନ୍ ଗୁଡ଼ା ଉପରଟା ହେଉଛି ପେଣ୍ଟ ବ୍ରଶ୍ ଯେଉଁଟାକି ଅନ୍ୟୁଜ୍ଡ ହେଇଯାଇଥାଏ, ତା ପଛର କାଠକୁ କାଟିକି ଏଇଠି ମୁଁ କାଠର ବଟନ୍ ଲଗେଇଛି, ଏଠି ଦ୍ୱାରା ପ୍ଲାଷ୍ଟିକ୍ ବଟନ୍ ଲଗେଇଛି, ତ ଏକ୍ଜାକ୍ଟଲି ଗୋଟେ ଭିଣ୍ଟେଜ୍ ରେଡ଼ିଓର ଲୁକ୍ ଦେବା ପାଇଁକା ଟ୍ରାଏ କରିଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ମ୍ୟାଡ଼ାମ୍, ରେଡ଼ିଓ ଫେୟାର୍କୁ ଆସିଲେ ରେଡ଼ିଓ ଫେୟାର୍ ଆପଣଙ୍କୁ କେମିତି ଲାଗୁଛି ଆଉ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ? ବହୁତ ବଢ଼ିଆ ଲାଗୁଛି, ଆଜି ବି ଲୋକମାନେ ଏମିତି ନୁହେଁ ଯେ କେବଳ ସିନିୟର୍ ସିଟିଜେନ୍ ମାନେ, ବହୁତ ୟଙ୍ଗଷ୍ଟର୍ ମାନେ ଆସୁଛନ୍ତି, ପଚାରିକି ବୁଝୁଛନ୍ତି ରେଡ଼ିଓ ବିଷୟରେ, ଏଇଟା କେଉଁ ମଡ଼େଲ କେମିତି ଚାଲେ, ତ ଏସବୁ ଜିନିଷ ଆକ୍ଚୁଆଲି ଖୁସି ଦେଉଛି। ଇଭେନ୍ ଏତେ ଛୋଟ ରେଡ଼ିଓ ଦେଖିକି ଲୋକମାନେ ପଚାରୁଛନ୍ତି ଏ ରେଡ଼ିଓ ଚାଲୁଛି କି, ମୁଁ କହିଲି ନା ନା ଇଏ କ୍ରାଫ୍ଟ, ତ ଖୁସି ଲାଗୁଛି ଲୋକମାନଙ୍କର ରେଡ଼ିଓ ଉପରେ ଏତେ ଇଣ୍ଟରେଷ୍ଟ ଅଛି, ତ ବହୁତ ଭଲ ଲାଗୁଛି। ଆପଣଙ୍କର ରେଡ଼ିଓକୁ ନେଇକି କ'ଣ ଚିନ୍ତାଧାରା? ଏତିକି ଯେତେବେଳେ କିଛି ନଥିଲା ସେତେବେଳେ ରେଡ଼ିଓ ଥିଲା,
ତ ଫାର୍ଷ୍ଟ ଏଣ୍ଟରଟେନମେଣ୍ଟର ଜରିଆ ଯଦି କହିବେ ସେଇଟା ହେଉଛି ରେଡ଼ିଓ। ତ ନିହାତି ଭାବେ ଫାର୍ଷ୍ଟ ଜିନିଷ ସବୁବେଳେ ମନେ ରହେ, ରେସ୍ପେକ୍ଟ ବି ରହେ। ତ ଥ୍ୟାଙ୍କସ୍ ଟୁ ମାର୍କୋନି ଯିଏକି ବହୁତ ବଢ଼ିଆ ମାନେ ରେଡ଼ିଓର ଉଦ୍ଭାବନ କରିଥିଲେ, ଦୁନିଆକୁ ଏତେ ସୁନ୍ଦର ଜିନିଷ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଆଉ ସମସ୍ତେ ୟୁଜ୍ କରୁଛନ୍ତି ଆଜି ବି। ଲାଇକ୍ ସେଇ ଯେଉଁ ଜେଜେମାଙ୍କ ଜମାନାର ୟାଦ ମାନେ ମନେ ପଡ଼ୁଛି ଯେ ଛୋଟବେଳେ ମୁଁ କେମିତି, ଜେଜେମା ତ ଏବେ ନାହାନ୍ତି, ଛୋଟବେଳେ କେମିତି ମୁଁ ଶୁଣୁଥିଲି ଆଣ୍ଡ ମୋତେ ସେ ପ୍ରତିଭା ରାୟଙ୍କ ବୁକ୍ ଦେଉଥିଲେ ପଢ଼ିବା ପାଇଁକା। ତ ସେସବୁ ଜିନିଷ ମାନେ ମୋତେ ପୁଣି ଥରେ ବ୍ୟାକ୍ ଟୁ ସେଇ ଜିନିଷକୁ ପଳେଇଲା ଭଳିଆ ଲାଗୁଛି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେତେ ସୁନ୍ଦର ଭାବରେ ସେ ନିଜର ରେଡ଼ିଓ ପ୍ରସ୍ତୁତ କରିଛନ୍ତି ଏବଂ ତାଙ୍କ ରେଡ଼ିଓ ଏବେ ସବୁବେଳେ ମୁଖ୍ୟ ଆକର୍ଷଣ ସାଜିଛି। ଯେତେ ସମୟ ବଦଳୁଛି ହେଲେ ରେଡ଼ିଓ ରେଡ଼ିଓ ହିଁ ହେଇକି ଅଛି, ପୁରୁଣା ସ୍ମୃତିକୁ ସେ ତାଜା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶଙ୍କ ସହ ମନୀଷା ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।